ନୂଆଖାଇ ଆମର ବଡ଼ ତିହାର, ସବକେ କରୁଛେଁ ଜୁହାର। ନୂଆପଡ଼ାବାସୀ, କଳାହାଣ୍ଡିବାସୀ, ଓଡ଼ିଶାବାସୀ ଆର୍ ଓଡ଼ିଶାର ପୁରପଲ୍ଲୀରେ ନୂଆଖାଇ ପାଳନ କରୁଥିବା ସବୁ ମାଆ ବହେନ, ଜୁଆନ ସିଆନ, ବିଦ୍ୱାନ କିଷାନ, ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ ନାଗରିକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛେ, ଅଭିନନ୍ଦନ ଜଣାଉଛେ, ଅଭିବାଦନ ଜଣାଉଛେ। ମା ସମଲେଶ୍ୱରୀଙ୍କର ଚରଣ ତଳେ ବନ୍ଦନ କରୁଛେ, ନମନ କରୁଛେ, ଅଭିନନ୍ଦ। ଏବଂ ମା ବାଣେଶ୍ୱରୀ, ମା ରକ୍ତାମ୍ବରୀ, ମା ସୁରେଶ୍ୱରୀ, ମା ପାଟଣେଶ୍ୱରୀ ସମସ୍ତଙ୍କୁ ଖୁସିରେ ରଖୁନ୍, ଆନନ୍ଦରେ ରଖୁନ୍, ଏ ଅଞ୍ଚଳକର ସାଧନ ସମ୍ପନ୍ନତା ବଢ଼ଉନ୍, ଆଶୀର୍ବାଦ ଦଉନ୍ ନିଜର ପିଲାଛୁଆକୁ, ଯେ ସମସ୍ତେ ତାଙ୍କର ଜୀବନର ଚଲାପଥକୁ ପୁଷ୍ପିତ କରୁନ୍, ପଲ୍ଲବିତ କରୁନ୍, ଧନଧାନ୍ୟରେ ପରିପୂର୍ଣ୍ଣ ହେଉଠୁ ଏବଂ ଏକ ଗୋଟେ ବିକଶିତ ଅଞ୍ଚଳ ନିର୍ମାଣ କରବାରେ ଆତ୍ମନିର୍ଭର ହେଇକରି, ସ୍ୱରୋଜଗାରୀ ହେଇକରି, ନିଜର ଗୋଡ଼ରେ ନିଜେ ଠିଆ ହେଇକରି ଦେଶକୁ ଆଗେଇ ନେବାର ମୁଖ୍ୟ ଭୂମିକା ଗ୍ରହଣ କରୁନ୍। ଆଉ ମୁଇଁ ସବକେ ପୁଣି ଥରେ ଜୁହାର କରୁଛେ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ 2022 ଓଡ଼ିଶାବାସୀ, ନୂଆପଡ଼ାବାସୀ ସମସ୍ତଙ୍କେ ଏ ଅବସରରେ ମୁଁ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ନୂଆଖାଇ ଅବସରରେ ମୁଇଁ ମା ସମଲେଶ୍ୱରୀ, କନାବେହେରା ଜିଲ୍ଲାର ସମସ୍ତ ଦେବାଦେବୀଙ୍କୁ ମୁଁ ତରଫରୁ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର ସୁଖ ଶାନ୍ତି, ସ୍ୱାସ୍ଥ୍ୟ ସମସ୍ତର ମଙ୍ଗଳମୟ ହେଉ। ଆସନ୍ତା 1 ତାରିଖ ଦିନେ ପଶ୍ଚିମ ଓଡ଼ିଶାର ସବୁଠୁ ଗଣପର୍ବ ଆମେ ପାଳନ କରିବାକୁ ଯାଉଛୁ। ତ ସର୍ବପ୍ରଥମେ ମା ସମଲେଙ୍କର ଚରଣ କମଲରେ କୋଟି କୋଟି ବନ୍ଦନ, ଏବଂ ନୂଆପଡ଼ାର 6,500,000 ଜନମାନସ ସହିତ ପଶ୍ଚିମ ଓଡ଼ିଶା ସଙ୍ଗେ ସଙ୍ଗେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ବିଧାୟକ ବିଧାୟିକାଗଣକୁ ମୁଁ ନୂଆଖାଇର ଜୁହାର, ନୂଆଖାଇର ଅଭିନନ୍ଦନ, ସଙ୍ଗେ ସଙ୍ଗେ ଗଣେଶ ଚତୁର୍ଥୀର ବି ଶୁଭେଚ୍ଛା ଅଭିନନ୍ଦନ। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ। ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ଗଣପର୍ବ ନୂଆଖାଇ, ନୂଆଖାଇ ଉପଲକ୍ଷେ ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାବାସୀର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଏବଂ ନୂଆଖାଇ ଜୁହାର। ଏହି ଉପଲକ୍ଷେ ଭଗବାନ ଠାନେ ପ୍ରାର୍ଥନା କରୁଛି ଯେ ମା ସମଲେଇ, ମା ମାଣିକେଶ୍ୱରୀ, କଣାଭେରା, ଓଡ଼ିଶାବାସୀ ତଥା ନୂଆପଡ଼ାର ସମସ୍ତ ଭାଇ ଭଉଣୀମାନେ ଏବଂ କିଷାନମାନେ ସୁଖ ଶାନ୍ତିରେ ରହନ୍ତୁ ଏବଂ ସମସ୍ତଙ୍କୁ ଆଉ ଥରେ ନୂଆଖାଇ ଜୁହାର। ସମଗ୍ର ଓଡ଼ିଶାବାସୀ ତଥା ନୂଆପଡ଼ାର NSCର ସମସ୍ତ ସମସ୍ତଙ୍କୁ ନୂଆଖାଇ ଶୁଭେଚ୍ଛା। ଆସନ୍ତା ନୂଆଖାଇ ଉପଲକ୍ଷେ ସମସ୍ତଙ୍କୁ ଶାନ୍ତି ନେଇ ଆସୁ, ମୋର ଆଡ଼ୁ ନୂଆଖାଇ ଜୁହାର। ପଶ୍ଚିମ ଓଡ଼ିଶାର ନୂଆଖାଇ ଯେଉଁଟା ଓଡ଼ିଆ ସାହିତ୍ୟରେ ନବାନ୍ନ ଯାହାକୁ କହୁଛୁ, ଏ ଏକ ବୈଦିକ ପର୍ବ ଅଟେ ଏବଂ କୃଷିଭିତ୍ତିକ ପର୍ବ। ଯେହେତୁ ସେ କାଳରେ ଲୋକେ ସମସ୍ତେ କୃଷି ଉପରେ ନିର୍ଭର କରୁଥିଲେ ଏବଂ କୃଷିଜାତ ଦ୍ରବ୍ୟ ଯେତେବେଳେ ପ୍ରଥମ କରି ଆସୁଥିଲା କୃଷକ ହାତରେ, ଚାଷୀ ହାତରେ, ସେ ପରମାତ୍ମା ପରମେଶ୍ୱରକୁ, ସର୍ବଜ୍ଞ ସର୍ବବ୍ୟାପକ ସର୍ବଶକ୍ତିମାନ ପ୍ରଭୁକୁ ଅର୍ପଣ କରିକି ନିଜେ ଖାଉଥିଲା। ଏବଂ ଏ ଯେଉଁ ମାନ୍ୟତା, ଏ ଯେଉଁ ତାଙ୍କର ଯେଉଁ ଭିତରେ ଗୋଟେ ଉତ୍ସାହ ଭାବନା ଯେ ଯାହା କିଛି ଆସିବ ଧରତୀ ମାତ୍ରାରୁ, ଯାହା କିଛି ସେମାନେ ଉପଜେଇବେ, ଯାହା କିଛି ସେମାନେ ଆଣିବେ ଘରକେ, ପ୍ରଥମ କରି ଈଶ୍ୱର ପରମାତ୍ମାଙ୍କୁ ସମର୍ପଣ କରିବେ ଏବଂ ତାପରେ ତାକୁ ନିଜ ହାତରେ ନେବେ, ନିଜ ପେଟକୁ ନେବେ। ଏ ପ୍ରକାର ଭାବନା ବହୁତ ସୁନ୍ଦର ଭାବନା, ଏଣୁକରି ଏହାକୁ ମୁଁ ତ କହିବି ଏକ ବୈଦିକ ଭାବନା, ବୈଦିକ ବିଚାର। ସେ କାଳରେ ଯେତେବେଳେ ମୁନି ଋଷି ଯାହା କିଛି ବି ଅର୍ଜନ କରୁଥିଲେ, ପ୍ରଥମେ ପରମାତ୍ମାକୁ ଧନ୍ୟବାଦ ଅର୍ପଣ କରୁଥିଲେ, କୃତଜ୍ଞତା ଜ୍ଞାପନ କରୁଥିଲେ, ସେମିତି ଏଠିକାର କୃଷି, ଯେହେତୁ କୃଷି ପର୍ବ, କୃଷିଭିତ୍ତିକ ପର୍ବ, ଚାଷୀ କିଷାନ ଯେତେବେଳେ ତାର ଉପଜ ଘରକୁ ଆସିଥାଏ, ପରମାତ୍ମା ପରମେଶ୍ୱରକୁ ଅର୍ପଣ କରିଦେଇଥାଏ। ସେଇଥିପାଇଁ ନୂଆଖାଇ ଆମେ ସମସ୍ତେ ଖାଇଥାଉ ଏବଂ ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାରେ ସମସ୍ତେ ଖାଇଥାନ୍ତି ଏବଂ ଦୂରଦୂରାନ୍ତରେ, ବିଦେଶରେ ବି ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କୁ ଆମେ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ, ଅଭିନନ୍ଦନ ଜ୍ଞାପନ କରୁଛୁ, ନୂଆଖାଇରେ ଜୁହାର କରୁଛୁ।